ଅଛନ୍ତି କିନ୍ତୁ ଖରା ବହୁତ ହେଉଛି। ସମ୍ବଲପୁର ଟ୍ରିପ୍ ପୁଣି ଥରେ ମା ସମଲେଇଙ୍କ ଦର୍ଶନ ହେବ ଆଜି। ସବୁ ରେଡ଼ି ପ୍ୟାକିଂ ଚାଲିଛି ଏବେ। ହଁ ଏତେ ରେଡ଼ି ରେଡ଼ି ଏତେ ରେଡ଼ି ଏଖନ ସାଙ୍ଗରେ ଏଇଟା ହେଉଛି ମୋ ନୂଆ ଡ୍ରେସ୍ ଦଶହରାରେ ଆସିବ ମୋ ପାଇଁ। ଆଜି ଆମେ ଟ୍ରେନରେ ଯିବୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଘଣ୍ଟା ହେ ମୋ ଘଣ୍ଟା କାଁ ଏମିତି ଏମିତି ଘଣ୍ଟା ପିନ୍ଧି ସାରିଲାଣି। ଘଣ୍ଟା ଦେଖେଇଲୁ ଟାଇମ୍ କେତେ ହେଲା? ଓକେ ଓକେ ଓକେ। ଫାଇନାଲି ଅଟୋ ବି ଆସି ପହଞ୍ଚିଯାଇଛି। ମୁଁ ତାଲା ପକେଇ ଲାଷ୍ଟରେ ଯାଉଛି। ହ୍ୱାଇଟ୍ ଡ୍ରେସ୍, ହ୍ୱାଇଟ୍ ସୁ। ଆଣ୍ଟି ଆସୁଛୁ? ଆଣ୍ଟି ଠିକ୍ ଅଛି। ମମତା ଡାକିଦେ। ହଁ ଗୋଟେ 25 ଟ୍ରେନ୍ ଅଛି ବା, ଚାଲ ଗୋଟେ ଗୋଟେ 25 ନାଇଁ ମୌରୀ ଏକ୍ସପ୍ରେସ୍। ଦେଖନ୍ତୁ ଏଇଟା ହେଉଛି ସମ୍ବଲପୁର ରେଲୱେ ଷ୍ଟେସନ। ଦେଖନ୍ତୁ ପୁରା ଏବେ ପୁରା ଜୋର ଜବରଦସ୍ତ ଖରା ହେଉଛି, ଖରାରେ ଆମେ ଆସିକି ପହଞ୍ଚି ଯାଇଛୁ। ୟୁକ୍ତି ଜୟ ଜଗନ୍ନାଥ କହୁଛନ୍ତି। ଦେଖନ୍ତୁ କେତେ ହେଉଛି ଅଟୋ ଏବେ ବୁଝୁଛନ୍ତି ତାଙ୍କେ। ଯିବା ମା ସମଲେଇଙ୍କ ପାଖକୁ। ଲାଇନ୍ ଲାଗିନି କିଛି, ଚାଲ ଦର୍ଶନ କରି ପଳାଇବା। ତମେ ଥାଉ, ମୁଁ ପ୍ରସାଦ ନେଇକି ଆଉଛି ହେଲା। ବେଶୀ ଲାଇନ୍ ଲାଇନ୍ ନାହିଁ। ଫାଇନାଲି ସାଙ୍ଗମାନେ ଆମେ ଏବେ ମା ସମଲେଇ ମନ୍ଦିରରେ ଚାଲିଛୁ। କିନ୍ତୁ ଏସବୁ ସାରା ପ୍ରକଳ୍ପ ହେଇଛି ତ ନୂଆ ଉଦ୍ଘାଟନ ହେଲା ପରେ ରାତି ରାସ୍ତା ଭଲ ଦେଖିନଥିଲୁ। ଆଜି ପୁରା ସବୁ ଜାଗା ବୁଲିବା ଆଉ ବହୁତ ସାରା କ୍ୟାପ୍ଚର କରିବା ଟ୍ରାଏ କରିବୁ। ଏବେ ଭିତରକୁ ଆସିଛୁ ହେରି, ତାଙ୍କ ମାନେ ମନ୍ଦିର ଭିତରକୁ, ତାଙ୍କେ ବାହାରୁ ଭୋଗ କିଣିକି ଧରିକି ଆସିବେ। ରଖିଦିଅ, ଆମେ ଏବେ ଲାଇନ୍ରେ ଠିଆ ହେଇଛୁ ମନ୍ଦିରକୁ ଯିବୁ ବୋଲି। ସେଦିନ ରାତିରେ ବହୁତ ଭିଡ଼ ଥିଲେ, ଏବେ ଟିକେ କମ୍ ଅଛନ୍ତି କିନ୍ତୁ ଖରା ବହୁତ ହେଉଛି। ଏତେ କୁନି ମୁଗୁଲା ହେଇଯାଇଛି।
ଫାଇନାଲ୍ ସାଙ୍ଗମାନେ ମାଆଙ୍କ ଦର୍ଶନ କରି ପଳେଇ ଆସିଛୁ। ଦେଖନ୍ତୁ ମନ୍ଦିର ସାଇଡ଼ରେ ହିଁ ବସିଛୁ, ପଛପଟେ ମନ୍ଦିର ଅଛି, ପ୍ରସାଦ ଖାଉଛନ୍ତି। ଏଠି ବସିଛୁ, ପ୍ରସାଦ ଖାଇଲୁ ମାଆଙ୍କ ମନ୍ଦିର ସାଇଡ଼। ଏବେ ଟିକେ ଭିଡ଼ କମ୍ ଅଛି, ଧୀରେ ଧୀରେ ସନ୍ଧ୍ୟାରେ ଭିଡ଼ ବଢ଼ିଯିବ। ସେଥିଲାଗି ଆମେ ପ୍ରଥମେ ପୁରା ଦର୍ଶନ କରିଦେଲୁ, ଭିତରେ ତ ଭିଡ଼ିଓ କରିହେବନି। ତାପରେ ପୁରା ଏରିଆ ବୁଲିବା, ଯାହା ଯାହା ହେଇଛି ପୁରା ଏରିଆ ବୁଲିବା, ଟେନସନ୍ ନେ। ଘଣ୍ଟା ଘର, ଘଣ୍ଟା ବି ଅଛି, ଘଣ୍ଟା ଘର ଯିବା। ଏଇଟା ବି ଗୋଟେ ଘର, ଆଉ ଏଇଟା ହେଉଛି ୱେଟିଙ୍ଗ ରୁମ୍। ମାନେ ମାନେ ଆଗରୁ ଆସିବା ହେଉଛି, ଗୋଟେ ଫ୍ୟାନ୍ ଫ୍ୟାନ୍ ଲାଗିଛି, ମୋବାଇଲ ଚାର୍ଜିଂ ପଏଣ୍ଟ ଅଛି, ଆରାମସେ ବସି ଏଇଠି ବି ଅଛି, ଆଉ ଏଇଠି ବି ଅଛି ପୁରା ୱେଟିଙ୍ଗ ରୁମ୍। ବସିକି ଆରାମସେ ମାନେ ମୋବାଇଲ ଚାର୍ଜ ଫାର୍ଜ କରିପାରିବେ, କିଛି ବସିକି ଖାଇପାରିବେ। ବହୁତ ବଢ଼ିଆ ଜାଗା ଅଛି, ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର, ମାନେ ଏଇଟା ଯେଉଁ କହିଛି ତୀର୍ଥଯାତ୍ରୀ ସୁବିଧା କେନ୍ଦ୍ର। ଏଠି ବସି ଆପଣ ଶାନ୍ତିରେ ଖାଇ ମାନେ ବସିପାରିବେ, ଶାନ୍ତିରେ କିଛି ଖାଇପାରିବେ। ଫ୍ୟାନ୍ ଫ୍ୟାନ୍ ଲାଗିଛି, ଚାର୍ଜିଂ ପଏଣ୍ଟ ଅଛି, ମାନେ ପିଇବା ପିଇବା ପାଣିର ବି ସୁବିଧା ହେଇଛି। ମାନେ ବହୁତ ବଢ଼ିଆ ଲାଗୁଛି, ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ପ୍ଲେସ୍। ପ୍ଲାନିଂ କରୁଛି ଏଠୁ ରିଲ୍ସ ବନେଇବା। ପୁରା ମହାନଦୀର ଭିୟୁ, ୱାଓ, ୱାଃ, ହେଇଠି ଆଇଲେ ପୁରା ମଜା ଲାଗିଲା ଟିକେ। ହଁ, ଏଇଠି ଏଇଠି କରିବା ରିଲ୍ସ। ଏଇଠି ରିଲ୍ସ ବନେ ଉପରେ, ହଁ ଦେଖୁଛି ବା। ମନ୍ଦିର ପୁରା ମହାନଦୀ, ହଁ ନା ଆମେ କିଛି ବୁଲିନୁ ସେଦିନ, ରାତି ହେଇଗଲା ନା, ଖାଲି ପୂଜା ମନ୍ଦିର ମା ଦର୍ଶନ କରି ପଳେଇଲୁ। ଦେଖିପାରୁଥିବେ ସାଙ୍ଗମାନେ, ସେଥିପାଇଁ ମହାନଦୀ ସାଇଡ଼୍ରେ ଅଛୁ, ଦେଖନ୍ତୁ ସାଇଡ଼୍ରେ ମହାନଦୀ ଅଛି। ତ ଏଠି ଯେଉଁଟାକି ଆମର ଯେମିତି ଗଙ୍ଗାର ଯେଉଁ ଗଙ୍ଗା ନଦୀରେ ହୁଏ ନା ଆଳତୀ, ଏଠି ମଧ୍ୟ ସେମିତି ଆଳତୀର ପ୍ଲାନିଂ ଅଛି। ଦେଖିପାରୁଥିବେ ମସ୍ତ ଭିଉ ଅଛି, ଏପଟେ ମା ସମଲେଶ୍ୱରୀ ମନ୍ଦିର, ଏପଟେ ମହାନଦୀ, ଏଠି ମଧ୍ୟ ମହାନଦୀର ଆଳତୀ ଯେମିତି ହେବ, ଯେମିତି ଗଙ୍ଗା ନଦୀରେ ହୁଏ ସେମିତି ପ୍ଲାନିଂ ଅଛି। ତ ଯେବେ ଆଳତୀ ଷ୍ଟାର୍ଟ ହେବ ସେମିତି ମସ୍ତ ଦେଖାଯିବ, ଏବେ ତ ଷ୍ଟାର୍ଟ ହେଇନି, ଏଇଟା ଜଷ୍ଟ ବନିଛି। ମସ୍ତ ଲାଇଟିଂ ହେଇଛି, ବେକାମେ ଦେଖୁଛୁ।
ଶୁଣନ୍ତୁ, ଇଏ ହେଉଛି ନଦୀର ପାଣି, ଦେଖିପାରୁ ଟିକେ ମାଛ ବି ଅଛନ୍ତି ଏଠି। କେଉଁଟା ଅଛି କହିଲେ? ପାଣି କମ ଅଛି ନା, ତ ଇଭିନିଂ ଟାଇମ୍ରେ ଆସିବେ ବୁଲିବାକୁ ମସ୍ତ ଲାଗିବ। ମାନେ ଇଭିନିଂ ଟାଇମ୍ ଭ୍ୟୁ ଟାଇମ୍ ମସ୍ତ ଭ୍ୟୁ ଆସୁଛି। ଆମ ଫ୍ୟାମିଲି ପଳେଇଲେଣି ଚଣା ଖାଇବାକୁ। ଦେଖନ୍ତୁ କେମିତି ଭ୍ୟୁଟା ଅଛି, ପୁରା ମସ୍ତ ଭ୍ୟୁ ହେଉଛି। ସାଇଡ଼୍ରେ ସ୍ନାକ୍ସର ବି ବନ୍ଦୋବସ୍ତ ଅଛି। ଏପଟେ ମହାନଦୀର ପବନ, ଆଜିର ଆମର ସ୍ନାକ୍ସ ଚାଲ ବାଦାମ ଖାଇଦେବା। ଲେଖନ ସାଙ୍ଗମାନେ ବର୍ତ୍ତମାନ ଲାଇଟ୍ ଲାଗିଯାଇଛି, ଲାଇଟ୍ ଲାଗିଲା ପରେ ଗୋଟେ ଅଲଗା ପ୍ରକାର ଦୃଶ୍ୟ ଦେଖାଯାଉଛି। ଦେଖନ୍ତୁ ହେଉଛି ମା ସମଲେଶ୍ୱରୀ ମନ୍ଦିର, ଦେଖ ମନ୍ଦିର, ଏହାର ମନ୍ଦିର ଦେଖ। ଆମର ଚାଲିଲେ ପୁଣି ତାର ଲାଇଟ୍ ଦେଖିବାକୁ। ଅଙ୍କି ପାଇଁ ଡ୍ରେସ୍ ଟାଣ ଏଇଟା ଫେରେଇ ଦେବ, ଅଙ୍କିତା ପାଇଁ ଡ୍ରେସ୍ ଟାଣ ଖାଲି ଶାଳୀ ଭଣିଆର ଭିଡ଼ିଓ ଆଉ ଫଟୋ। ଏଠି ଟ୍ରେନ୍ରେ କାହିଁ ଖାଲି ହୁଏ ଫଟୋ ଉଠାଉଛି ସେ ଉପରେ ପାସେଞ୍ଜରରେ ଠିଆ ହେଇ ଦେଢ଼ ଘଣ୍ଟା ହେଲା ଅଣ୍ଟା ପିଟି କାଟିଲେ ଆମେ ଟ୍ରେନ୍ କେମିତି ଯାଉଛି ସବୁ ଜାଣୁଛି ସିଏ। ଫାଇନାଲ ଆମେ ଓହ୍ଲିଯିବୁ ଶାଶୁଡ଼ା ଷ୍ଟେସନରେ, ତାପରେ ଆମେ ଘରକୁ ପଳେଇବୁ। ଭିଡ଼ିଓଟି ବନ୍ଦ କରିଦେଉଛି, ଲାଇକ୍ ସେ ସବୁ ଜମାରେ ବୁଲିବେ।